ଆମଦାନୀ ନିଯୁକ୍ତି ବିଟା ମାଟି ଛାଡ଼ିଲେ ପ୍ରବାସୀ। କରୋନା କାଳରେ ଚାକିରି ହରାଇ ହଜାର ହଜାର ପ୍ରବାସୀ ଭିଟା ମାଟିକୁ ଫେରିଥିଲେ। ସବୁଠୁ ଅଧିକ ପ୍ରବାସୀ ଗଞ୍ଜାମକୁ ଫେରିଥିଲେ। ଫେରିବା ସମୟରେ ସମସ୍ତଙ୍କୁ ପ୍ରୋତ୍ସାହନ ସହ ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ଏଠାରେ ନା ମିଳିଲା ପ୍ରୋତ୍ସାହନ ନା ମିଳିଲା ନିଯୁକ୍ତି। ଶେଷରେ ପୁଣି ଥରେ ଭିଟା ମାଟି ଛାଡ଼ି କର୍ମଭୂମିକୁ ଲେଉଟିଛନ୍ତି ପ୍ରବାସୀ। ଆଠ ମାସ ହେଲା ଆସିଛି ଲକଡାଉନରେ, କ'ଣ ସମସ୍ୟା ହେଲା ଗାଁରେ? ନା ସୁରତରୁ ସମସ୍ୟା ହେଇଥିଲା, ଆପଣ ନବୀନ ବାବୁ କହିଲେ ଗାଡ଼ି ପଠାଉଛି, ଗାଡ଼ିରେ ଆସିବ, ବସ୍ ବି ପଠାଇଥିଲେ, ଦୁର୍ଘଟଣା ବି ହେଇଥିଲା, ଆସିଲା ଗାଁରେ କାମ ଦେବେ କହିଥିଲେ, କିଛି ନାହିଁ। ଆଠ ମାସ ହେଲା ଗାଁରେ ବେରୋଜଗାର, ସୁରତରେ ମୁଁ ଗୋଟେ ମାଷ୍ଟର ଅଛି, ବର୍ତ୍ତମାନ ପରିବାର ଚଳାଇବାଟା କେତେ କଷ୍ଟ, ବହୁତ କଷ୍ଟ। ଆଠ ମାସ ହେଲା ରୋଜଗାର ନାହିଁ, ପରିବାର କେମିତି ଚଳେଇ? ସମସ୍ୟା ଏଇଥିପାଇଁ ଯେ ରୋଜଗାର ହେଲାନି, ଆଉ ଗାଁରେ କିଛି କମାଣି ନାହିଁ, ତେଣୁକରି ସେଥିପାଇଁ ଗୁଜୁରାଟ ଯିବାକୁ ପଡ଼ୁଛି। ସରକାର କ'ଣ କ'ଣ କହିଥିଲା? ସରକାର ଯାହା କହିଥିଲେ ସେଇଆ ତ କଲେନି ସରକାର, ତେଣୁକରି କହିଥିଲେ ସବୁ ଯୋଜନା କରିବେ, ସବୁ ଦେବେ ସବୁ, କିନ୍ତୁ କିନ୍ତୁ କାମ ଫାମ କିଛି ହେଲାନି, ଚଳିବା ପାଇଁ ଅସୁବିଧା ହେଲା। ଆଉ ତେଣୁକରି ଯେଉଁ ଆମର ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ ଯେଉଁ ଆୟୋଜନ କରିଛନ୍ତି, ଏ ଯେଉଁ ଭାଇମାନେ ଆମର ଯେଉଁ ଯିବା ପାଇଁ ଗୁଜୁରାଟ, ସେଥିପାଇଁ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରବାସୀଙ୍କ ଫେରିବା ପାଇଁ ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ଓ ଆଜବିକ୍ ବ୍ୟୁରୋ ନାମକ ସଂସ୍ଥା ପକ୍ଷରୁ ଏକ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ରେ ପ୍ରବାସୀମାନେ ମାଗଣାରେ ସୁରତ ଯାତ୍ରା କରୁଛନ୍ତି। ଏହି ଟ୍ରେନ୍ରେ ପ୍ରାୟ 1296 ଜଣ ଯାତ୍ରୀ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଅବସ୍ଥା ଆମେ ଗଞ୍ଜାମର ବିକଟ ସ୍ୱରୂପ ପରିସ୍ଥିତି ଦେଖି ସେମାନଙ୍କୁ ଭାବିଲୁ କି କିଛି ଗୋଟେ ଶ୍ରମିକମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଟ୍ରେନ୍ର ଆୟୋଜନ କରାଯାଉ। 1296 ଲୋକର ଅର୍ଡ଼ର ଅଛି ଆମ ପାଖରେ, ଯିଏକି 1296 ଶ୍ରମିକକୁ ମୁଁ ଆମେ ସମସ୍ତେ ଆମ PSSMB ଶ୍ରମିକ ସୁରକ୍ଷା ଦ୍ୱାରା ସେମାନଙ୍କୁ ବ୍ୟବସ୍ଥା କରି ସୁରତ ନେବା ପାଇଁ ଆମେ ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ଦ୍ୱାରା ବିବରିତ ହୋଇଛୁ। ଆକୁ ଫଣ୍ଡିଂ କରିଛି ହୋମ୍ ଫାଷ୍ଟ ବ୍ୟାଙ୍କ ବୋଲି ଗୋଟେ ଅଛି, ହୋମ୍ ଫାଷ୍ଟ ସେ ମନେ ଦେଇଛି, ଆଉ ଆଜୀବିକା ବିରୋକୁ ମନେ ଦେଲା, ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ, ଯେଉଁ ଆମର ପାୱାରଲୁମ୍ସରେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କର ଗୋଟେ ୟୁନିଅନ୍ ଅଛି, ସେମାନେ ହିଁ ତା ଭିତରେ କୋର୍ କମିଟି ଅଛି, ସେମାନେ ଗୋଟେ କୋର୍ କମିଟି ବୈଠକ ବସାଇଲେ, ସେମାନେ ସବୁ ଏଇଭଳିଆ ପ୍ଲାନିଂ କରିକି ଲୋକଙ୍କୁ ଆମକୁ ବସିଲି ଓଡ଼ିଶା ପ୍ରତି ଗାଁ ଗାଁ ବୁଲିକି ଲୋକଙ୍କୁ ଟୋକନ ବାଣ୍ଟିଲି। 1200ରୁ ଉପରକୁ ଲୋକ, ପ୍ରାୟ 1300 ପାଖାପାଖି ଲୋକ ଏଥିରେ ମାଗଣା ସମ୍ପୂର୍ଣ୍ଣ ମାଗଣାରେ ଯିବେ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ବିଫଳତା, ପ୍ରତିଶ୍ରୁତି ଦେଲେ ମାତ୍ର ପାଳନ କଲେନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରବାସୀ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରାଗଲେ କୁଶଳୀ କାରିଗରମାନେ ଦାଦନ ଖଟିବାକୁ ଯାଆନ୍ତୁନି ବୋଲି କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।